ମୋ ନାଁ ବିପୁଳ କୁମାର ନାୟକ, ଚରମ୍ପା ବରାଳପୋଖରୀ। ଏଇ ଯେତେବେଳେ ମୋ ଥୁଡ଼ କ'ଣ ହେଉଥିଲା ଆପଣଙ୍କ ଧାନ ଗଛ କ'ଣ ହେଉଥିଲା? ଧାନ ଗଛ ମାନେ ବସି ଯାଉଥିଲା, ପାଉଁଶିଆ ହେଇଯାଇଥିଲା, ଆଉ ଆଗ ପଛ ହେଇକି ଥୁଡ଼ ବାହାରୁ ନଥିଲା। ଆଜ୍ଞା। ଏଇ ମୋ ପାଖ ସାର ଦୋକାନୀ ପାଖକୁ ଯାଇଥିଲେ, ମହାବୀର ଟ୍ରେଡର୍ସ, ମହାବୀର ଟ୍ରେଡର୍ସ ଯାଇଥିଲେ। ହଁ, ଯାଇଥିଲେ। ଏ ବାବୁ ମୋତେ କହିଲେ ଯେ କି 24 କ୍ୟାରେଟ୍ ଏଚ୍ ପି ଏମ୍ କମାଲ, 24 କ୍ୟାରେଟ୍ ନେଇ ଡେମୋ ଦେଇଥିଲେ କି? ଡେମୋ ଦେଇଥିଲେ ଏଇ ବାବୁ ଦେଇଥିଲେ। ଆଜ୍ଞା। ଏବାବୁ ଦେଇଥିଲେ, ମୋତେ କହିଲେ କି ଏଇଟା ପକେଇକି ତମେ ଦେଖ ୟାର ଫଳ କେତେ ସୁନ୍ଦର ହେଉଛି କି ନାହିଁ। ତାପରେ ଆଣି ପକେଇଲା ପରେ ମୋତେ ଧାନ ଦେଖୁଥିବେ ବର୍ତ୍ତମାନ କୋଉ ପରିମାଣର ସବୁ ଏକା ସାଙ୍ଗର ବାହାରିଛି ସବୁ। ଆଉ ବି 24 କ୍ୟାରେଟ୍ ପକେଇଲା ପରେ କେତେ ଦିନ ପରେ ଏମିତି ମାନେ ରେଜଲ୍ଟ ପାଇଲେ? 7-8 ଦିନ ଭିତରେ ପୁରା ଏକଦମ ସମ୍ପୂର୍ଣ୍ଣ ଏକା ସାଙ୍ଗର ସବୁ ଧାନ ବାହାରିଲା। ଆଗ ପଛ ଯୋଉ ହେଉଥିଲା ଆଉ ଟୋଟାଲ ବାହାରି ପଡ଼ିଲା। ଆଉ ଧାନ ବି କୋଉ ଦେଖନ୍ତୁ ଏପର୍ଯ୍ୟନ୍ତ ସବୁ ଗୁଡ଼ା ଯେମିତି ପୁରା ମାନେ ପୁରା ପୁରସ୍ତ ହେଲା ବେଳେ ଗ୍ଲେଜିଂ ବି ଆସିଛି। ହଁ, ଗ୍ଲେଜିଂ ବି ଆସିଛି, ଗୋଟେ ହେଲେ ବି ଅଗାଡ଼ି ନାହିଁ, ସବୁ ପୁରା ଏକଦମ ମାନେ କ୍ଲିୟର ହେଇଗଲା। 24 କ୍ୟାରେଟ୍ କ'ଣ ଏଇଟା ମାନେ ଭଲ ହେବ? ହଁ, ନିଶ୍ଚୟ ମୁଁ ଅନୁଭବ କରୁଛି ଯେତେବେଳେ ଏଇଟା ଭଲ ଅନୁଭବ। ଆଉ ଲୋକ କାହିଁ ମୋ ପାଖ ଚାଷୀ ବି କେତେ ଜମି ଚାଷ କରିଛନ୍ତି? ମୁଁ 3 ଏକର 9 ଗୁଣ୍ଠ କରିଛି। ଆଜ୍ଞା। 3 ଏକର 9 ଗୁଣ୍ଠ କେତେ ବର୍ଷ ହେଲା 24 କ୍ୟାରେଟ୍ ପକେଇ ମାନେ ପକାଉଛନ୍ତି? ମୁଁ ଏଇଟା ପକେଇଲିଣି ଆଜିକି 3 ବର୍ଷ ହେଲା ପକେଇଲିଣି। 3 ବର୍ଷ 24 କ୍ୟାରେଟ୍ ବିଷୟରେ 3 ବର୍ଷ ହେଲା ଜାଣିଛନ୍ତି? ଜ୍ଞାନ ଅଛି। ଧନ୍ୟବାଦ ବାବୁ।